ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଉ ନାହାନ୍ତି ସୁର ସମ୍ରାଟ ବୟାନବେ ବର୍ଷ ବୟସରେ ଲତା ମଙ୍ଗେଶକରଙ୍କ ପରଲୋକ ଆଜି ସନ୍ଧ୍ୟାରେ ହେବ ଲତା ମଙ୍ଗେଶକର ଅନ୍ତିମ ସଂସ୍କାର ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁର ସମ୍ରାଟ ବିୟୋଗ ଦୁଇଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ କେନ୍ଦ୍ର ସରକାର ନିର୍ବାଚନ ପ୍ରଚାରରେ ଯାଉଥିବା ବେଳେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ କୌଣସି କ୍ଷତି ହୋଇନଥିବା ସୂଚନା ଦ୍ରୁତଗତିରେ ଖସୁଛି ସଂକ୍ରମଣ ଭେଣ୍ଟିଲେଟରରେ ଥିବା ବ୍ୟକ୍ତିଙ୍କ ମଧ୍ୟରୁ ପଚାଶ ପରସେଣ୍ଟ ଲୋକଙ୍କୁ ମୃତ୍ୟୁ ସମ୍ଭାବନା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରାଜ୍ୟରେ ଘନ କୁହୁଡ଼ି ସହ ଶୀତର ପ୍ରକୋପ ଜାରି ଆସନ୍ତା ତିନି ଦିନ ଯାଏ ବିଭିନ୍ନ ଜିଲ୍ଲାରେ କୁହୁଡ଼ି ଆଶଙ୍କା ନୂତନ ନିର୍ଦ୍ଦେଶାବଳୀ ଜାରି କଲେ ନିର୍ବାଚନ ଆୟୋଗ ଇଣ୍ଡୋର ହଲ୍ ଏବଂ ଖୋଲା ପଡ଼ିଆରେ ସଭା ପାଇଁ କୋହଳ ହେଲା ନିୟମ ରାଜଧାନୀରେ ଗଡ଼ିବ ଇ ବସ୍ ଏପ୍ରିଲ୍ରୁ ପରୀକ୍ଷାମୂଳକ ଭାବରେ ଚାଲିବ ପାଞ୍ଚଟି ଇ ବସ୍ ସ୍କୁଲ୍ କଲେଜ ଖୋଲିବା ପୂର୍ବରୁ ଆଜିଠୁ ଖୋଲିଲା ହଷ୍ଟେଲ୍ କଡ଼ାକଡ଼ି ଭାବରେ କରୋନା କଟକଣା ପାଳନ କରିବାକୁ ନିର୍ଦ୍ଦେଶ ଚଳିତ ବର୍ଷ ଯୁକ୍ତ ଦୁଇ କଳା ବିଜ୍ଞାନ ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ମାର୍ଚ୍ଚ ମାସରୁ ଆରମ୍ଭ ହେବ ପୁଣି ଚିଲିକା ମଧ୍ୟ ଜଳରାଶିରେ ଅଟକିଲା ଭସା ଜାହାଜ ନକଲି ମଦ କାରଖାନା ଉପରେ ଚଢ଼ାଉ ସ୍ପିରିଟ୍ ଓ ତିନିଶହ ପଚାଶ ବୋତଲ ବିଦେଶୀ ମଦ ଜବତ ପାଞ୍ଚ ବର୍ଷ ପାଇଁ ଲୋକଙ୍କ ସେବା କରିବି ଦରକାର ପଡ଼ିଲେ ବିବାହିତ କରିବି ନାହିଁ ମନ୍ଦିରରେ ଶପଥ ନେଲେ ଅବିବାହିତ ପ୍ରାର୍ଥିନୀ ଅନନ୍ତ କାଳ ପାଇଁ ନିଜ ସଙ୍ଗୀତ ମାଧ୍ୟମରେ ବଞ୍ଚି ରହିବେ ଲତା ମଙ୍ଗେଶକର କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାନ ମିଲରଙ୍କଠାରୁ ବିଜେଡ଼ି ପାଣ୍ଠି ସଂଗ୍ରହ କରୁଥିବା ଅଭିଯୋଗ ଆଣିଲା କଂଗ୍ରେସ କହିଲା ନିର୍ବାଚନ ଆସିଲେ ବିଜେଡ଼ିର ଧାନ କିଣିବା କଥା ମନେ ପଡ଼ୁଛି ବଢ଼ିଲା ହିଜାବ ବିବାଦ ୟୁନିଫର୍ମକୁ ବାଧ୍ୟତାମୂଳକ କଲେ ସରକାର ବେଙ୍ଗାଲୁରୁ କର୍ଣ୍ଣାଟକ ନ୍ୟୁୟର୍କରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗାରଜା ଲୋକେ ଉତ୍ତେଜିତ ୟୁକ୍ରେନ୍ ସୀମାରେ ଏକ ଲକ୍ଷ ସୈନ୍ୟ ଜମା କରିସାରିଛି ରଷିଆ ଆକ୍ରମଣ ହେଲେ ପଚାଶ ହଜାର ମୃତ୍ୟୁ ସମ୍ଭାବନା ସୁରକ୍ଷିତ ହାତରେ ଅଛି ଭାରତୀୟ କ୍ରିକେଟ୍ ଅଣ୍ଡର ନାଇଣ୍ଟିନ୍ ବିଶ୍ୱକପ୍ ବିଜୟୀ ଦଳକୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ହଜାରେତମ ଦିନିକିଆ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟସ୍ ଜିତି ଭାରତକୁ ବୋଲିଂ ନିଷ୍ପତ୍ତି ପଦାର୍ପଣ କଲେ ଦୀପକ ହୁଡ୍ଡା ସୁର ସମ୍ରାଟ ଶ୍ରଦ୍ଧାଞ୍ଜଳି ଜଣାଇଲେ ଭାରତୀୟ କ୍ରିକେଟ୍ ଦଳ କଳା ପଟି ପିନ୍ଧି ପଡ଼ିଆରେ ପ୍ରବେଶ କଲେ ଖେଳାଳି ଉଣେଇଶ ବର୍ଷରୁ କମ୍ ବିଶ୍ୱକପ୍ ଇଂଲଣ୍ଡକୁ ହରାଇ ଭାରତ ପଞ୍ଚମ ଥର ଚାମ୍ପିୟନ୍ ଧୋନିଙ୍କ ଭଳି ଛକା ମାରି ଜିତେଇଲେ ବାନା